ପୁରୀ ଶ୍ରୀମନ୍ଦିର ଜମାରାଶିକୁ ମିଳିବ ଅଧିକ ସୁରକ୍ଷା। ଏଣିକି ସମସ୍ତ ଜମାରାଶି ଜାତୀୟକରଣ ବ୍ୟାଙ୍କରେ ରଖାଯିବ। କର୍ପସ ଫଣ୍ଡ ଓ ମୂଳ ଜମାରାଶି ଉପରେ ଅଧିକ ସୁଧ ଦେଉଥିବା ଜାତୀୟକରଣ ବ୍ୟାଙ୍କରେ ଟଙ୍କା ରଖାଯିବ। ସେହିଭଳି ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ 600 କୋଟି ଟଙ୍କାର ଜମାରାଶି ଏକ ଘରୋଇ ବ୍ୟାଙ୍କରେ ରଖାଯିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ଇସ୍କନ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଅସମୟରେ ରଥଯାତ୍ରା କରୁଥିବାରୁ ସମ୍ପୃକ୍ତ ସଂସ୍ଥାକୁ ପତ୍ର ଲେଖି ଜଣାଇବେ ଗଜପତି। ଓଏନ୍ସି ସାଙ୍ଗରେ ବି ଗୋଟେ ବୁଝାନାମା ପ୍ରସ୍ତାବ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭ୍ ହୋଇଛି। ଆମେ କିନ୍ତୁ ଓଏନ୍ସି ଗୋଟେ ସଂସ୍ଥା ହେଲା ଓଡ଼ିଶା ସରକାରଙ୍କର, ଯାହାର କି ଏଇଟା କୋର୍ କମ୍ପିଟେନ୍ସି ଅଛି। ତାଙ୍କର ମାଇନ୍ ଇଞ୍ଜିନିୟର ଅଛନ୍ତି, ସିକ୍ୟୁରିଟି ବାଲା ଅଛନ୍ତି, ତ ଚୋରାଚୋରିକୁ ବନ୍ଦ କରିପାରିବେ। ଅଦିନିଆ ରଥଯାତ୍ରାକୁ ନେଇକରି ଗଜପତି ଗୋଟେ ଚିଠି ଆକାରରେ ଇସ୍କନର ହେଡ୍କୁ ଜଣାଇବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ କି ସେ ବି ସେମାନଙ୍କୁ ଜଣାନ୍ତୁ। ଶ୍ରୀମନ୍ଦିର ଅଧୀନରେ ଥିବା ଖଣିଗୁଡ଼ିକରୁ ରୟାଲ୍ଟି ଆଦାୟ ପାଇଁ ଓଏମ୍ସି ସହ ବୁଝାମଣା କରାଯିବ। ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଗୁଣ୍ଡିଚା ଘରେ କରାଯାଉଥିବା ନିଲାମ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ। ସେହିଭଳି ସେବାୟତଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରୋଷଘରର ସଂସ୍କାର ଓ ମରାମତି ପାଇଁ ଏଏସ୍ଆଇର ସହଯୋଗ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଜମିକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ଖାଲି ଇସ୍କନ ବାଲା ନୁହଁ, ଅନ୍ୟାନ୍ୟ ଲୋକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦେଇକରି ବିଭିନ୍ନ ଅସମୟରେ ମଧ୍ୟ ଅଦିନରେ ମଧ୍ୟ ରଥଯାତ୍ରା କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଆଲୋଚନାରେ ବୈଠକରେ ଉଠିଥିଲା। ମହାପ୍ରସାଦ ଓଲି ଶ୍ରୀମନ୍ଦିର ଜଗନ୍ନାଥଙ୍କର ଅଛି, ମହାପ୍ରସାଦ ୱାର୍ଡ଼, ଆପଣଙ୍କର ଆନନ୍ଦ ବଜାର ୱାର୍ଡ଼, ଏଗୁଡ଼ାକ ମଧ୍ୟ ତା ଦେହରେ ସେ ପତ୍ରରେ ଦିଆଯାଇ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ମଧ୍ୟ ପଠାଯିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।